ମୁଁ ଯେତେବେଳେ ଛୋଟ ଥିଲି ଏଇ ଜିନିଷଟି ମୋର ପ୍ରଥମ ପସନ୍ଦ ଥିଲା, କାରଣ ଆଜିକାଲି ଭଳିଆ ଭେରାଇଟି ଜିନିଷ ସେତେବେଳେ ମାର୍କେଟରେ ମିଳୁନଥିଲା ନା। ସେତେବେଳେ ଦୋକାନ ଯେତେବେଳେ ଯିବୁ ଏ ବାଦାମ ଚିକିଟା ନିଶ୍ଚିନ୍ତ ଆଣିବୁ। ଆମ ଓଡ଼ିଆ ଘରେ ତାକୁ ବାଦାମ ଲଡ଼ୁ କୁହନ୍ତି, ସେଇଟା ଗୋଲ ଗୋଲ ସେପ୍ର ହେଇଥାଏ। କିନ୍ତୁ ଏଇ ଯେଉଁ ଚାରିକଣିଆ ସ୍କୋୟାର ଟାଇପ୍ର ହେଇଥାଏ ତାକୁ ଆମେ ବାଦାମ ଚିକି କହୁ। ତ ସେଦିନ ଯାଇଥିଲି ଦୋକାନ, ଦେଖିଲି ବାଦାମ ଚିକି ଗୋଟେ ଆଣିକି ଖାଇଲି, ତ ମୋତେ ଭାରି ଇଚ୍ଛା ହେଲା ଆଉ ଖାଇବାକୁ। ଭାବିଲି କିଣିକି କ'ଣ ପାଇଁ ଖାଇବି, ଘରେ ଯେହେତୁ ବାଦାମ ଆଭେଲେବଲ୍ ଅଛି। ସେଥିପାଇଁ ବାଦାମ ଛଡ଼େଇକି ତାକୁ ଭଲସେ ଭାଜିଦେଲି ଯେତିକି ଭାଜିବା କଥା। ତାପରେ ଗୁଡ଼ ପାଗ କରିକି ତାକୁ ବାଦାମକୁ ପକାଇଦେଲି, ଆଉ ଟିକେ ଚେକ୍ କରିଦେଲି ଗୁଡ଼ଟା ଭଲସେ ହେଇଛି କି ନାହିଁ। ପାଣିରେ ପକାଇକି ଚେକ୍ କଲା ପରେ ଦେଖିଲି ଗୁଡ଼ଟା ଟିକେ ଟାଣ ଟାଣ ହେଇଛି, ଆଉ ଭାଙ୍ଗି ବି ଯାଉଛି। ତାପରେ ସେଥିରେ ବାଦାମକୁ ପକାଇକି ଗୋଳେଇକି ସେଇ ଗରମ ଗରମ ଥିବା ଅବସ୍ଥାରେ ଥାଳିରେ ଟିକେ ଘିଅ ମାରିକି ଥାଳି ପଛପଟେ ତାକୁ ଭଲସେ ସେଟ୍ କରିଦେଲି, ଆଉ ଚାମଚରେ ସ୍ପ୍ରେସ୍ କରିଦେଲି। ପ୍ରେସ୍ କଲା ପରେ ତାକୁ ଅଧଘଣ୍ଟା ପାଇଁ ଶୁଖିବା ପାଇଁ ଛାଡ଼ିଦେଲି। ତାପରେ ମୋର ରେଡ଼ି ହେଇଗଲା ବାଦାମ ଚିକି ବା ବାଦାମ ମୁଆଁ। ତାପରେ କାଟିକି ପିସ୍ ପିସ୍ କରିକି ଡବାରେ ରଖିଲି, ଆଉ ମଜା ନେଲି ମୁଁ ବାଦାମ ଚିକିର।